କଟକିଆ ହେଇ ଯଦି ଦହିବରା ବନେଇବା ଜାଣିନଥିବେ ତାହେଲେ କି କଟକିଆ। କଟକର ଫେମସ୍ ଡିସ୍ ଦହିବରା ଆଳୁଦମ୍। ଦହିବରା ଉପରେ ଆଳୁଦମ୍ ଘୁଗୁନି ଏବଂ ଶେଷରେ ସେଓ ଟିକେ ପଡ଼ିଗଲେ ଓଃ ତାର ସ୍ୱାଦ ଦୁଇଗୁଣା ବଢ଼ିଯାଏ। ଆଉ ଶେଷରେ ଯେଉଁ ଦହି ପାଣି ପିଇବାର ମଜା ଯିଏ ଖାଇଥିବ ସେ ହିଁ ଜାଣିଥିବ। ଦହିବରା ନରମ ଓ ସ୍ପଞ୍ଜି କେମିତି ହେବ, ଆମେ ଯଦି ଏଇ ଛୋଟ ଛୋଟ ଟ୍ରିକ୍ ଆପଣେଇବା ତାହେଲେ ଦହିବରା ଆମର ସବୁବେଳେ ପରଫେକ୍ଟ ବନିବ। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ବିଲକୁଲ କଟକ ଷ୍ଟାଇଲ ଦହିବରା। ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ବାଉଲରେ ଫୁଲ୍ ବିରି ନେଇ ତାକୁ ରାତି ସାରା ବତୁରେଇ ଦେଇଛି। ଗ୍ରାଇଣ୍ଡର ଜାର୍ରେ ଏଗୁଡ଼ିକୁ ଦେଇ ଗ୍ରାଇଣ୍ଡିଂ କରିନେଲି। ଧ୍ୟାନ ରଖିବେ ବ୍ୟାଟର ବେଶୀ ପତଳା ଯେପରି ନହେବ, ଅଳ୍ପ ଟିକେ ଟିକେ ପାଣି ଦେଇ ଗ୍ରାଇଣ୍ଡିଂ କରିବେ। ଗୋଟେ ପାତ୍ରରେ ବ୍ୟାଟରକୁ କାଢ଼ି ନେଇ ଆମେ ଏହାକୁ ଭଲସେ ଫେଣ୍ଟିବା। ଯେପରି ଆମେ ବଢ଼ି ପାରିଲା ବେଳେ ବିରିକୁ ଫେଣିଥାଉ ବା ଫେଣ୍ଟି ଥାଉ, ବିରି ହାଲୁକା ହେଲା ପର୍ଯ୍ୟନ୍ତ ଏହାକୁ ଫେଣ୍ଟିବେ। ମୁଁ ଏଠାରେ ଦେଖାଉଛି ପାଣିରେ ଟିକେ ବିରିକୁ ପକେଇକି ଦେଖାଉଛି। ଦେଖନ୍ତୁ ଏହା ପାଣିରେ ଭାସି ଉଠୁଛି। ଏଇଭଳି ପୋଜିସନ୍ ଆମର ଦରକାର। ଏଇ ପୋଜିସନ୍ରେ ଆମେ ଏଠାରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଏବଂ ମୁଁ ଏଠାରେ ଏଇ ଚାମଚରେ 1.5 ଚାମଚ ସୁଜି ପକେଇଛି। ସୁଜି ପକେଇଲେ ବିରିର ଟିକେ ରାୟା ଅଂଶ କଟିଯାଏ ଏବଂ ଯଦି ବ୍ୟାଟରରେ ଏକ୍ସଟ୍ରା ପାଣି ଥାଏ ସୋକ୍ କରିନିଏ। ବର୍ତ୍ତମାନ ମୁଁ 1/2 ସ୍ପୁନ୍ ଖାଇବା ସୋଡ଼ା ଦେଇ ଭଲ ଭାବରେ ଫେଣ୍ଟି ଏହାକୁ ରଖିଦେଇଛି। ଏହାପରେ କଢ଼େଇରେ ତେଲ ଗରମ କରି ଏହାକୁ ଏଇଭଳି ସେପ୍ କରି ଛାଣିବା। ଆମେ ଏହାକୁ ବନେଇଲା ବେଳେ ମଝିରୁ ଟିକେ ଫୁଟା କରିଦେବା। ଆମେ ଯେହେତୁ ମାର୍କେଟ ଷ୍ଟାଇଲ ବନଉଛେ, ତେଣୁ ଦେଖନ୍ତୁ ଏଇଭଳି ଭାବରେ ଆମେ ବରା ଗୁଡ଼ିକୁ ଛାଣିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, କାରଣ ବରା ଗୁଡ଼ିକ ଯେପରି ଆମର ଭିତରୁ ଭଲସେ ସିଝିବ। ଆଉ ଅଧିକ ଫ୍ଲେମ୍ ଦେଇଗଲେ ଉପର ନାଲି ହେଇଯିବ, ଭିତର କିନ୍ତୁ କଞ୍ଚା ରହିଥିବ। କିନ୍ତୁ ଦେଖନ୍ତୁ ବରା କେଉଁଭଳି ଭାବରେ ଆମର ସୁନେହରା କଲର୍, ଗୋଲ୍ଡେନ୍ କଲର୍ ଆସିଯାଇଛି। ବାସ୍ ଏଇଭଳି ଭାବରେ ବରାକୁ ଆପଣ ଛାଣିବେ। ଦେଖନ୍ତୁ ବରାର ଲୁକ୍ସ କେତେ ୟମ୍ମି ଦେଖାହେଉଛି। ଏହାପରେ ମୁଁ ଆଉ ଅନ୍ୟ ବରା ଗୁଡ଼ିକୁ ଛାଣି ନେଇଛି। ବରାକୁ ଛାଣି ଦେଇ ଆମେ ଏହାକୁ ପାଣିରେ ପକାଇଦେବା। ଏହାପରେ ଦହିରେ ମୁଁ ଲୁଣ ପକାଇ ଦେଇଛି। ଦହିରେ ଆମେ ଦହି ପାଣି ଟିକେ ପତଳା କରିବା, ବେଶୀ ଥିକ୍ କରିବାନି। ଏହାପରେ ମୁଁ ଏଠାରେ ଲଙ୍କା ଗୁଣ୍ଡ ଦେଇଛି ଏବଂ ଜିରା ଗୁଣ୍ଡ ଦେଇଛି। ଏଠାରେ ମୁଁ ଆମ୍ବ କଷିଆ ଅଦା ପକାଇ ନେଇଛି। ଏହାପରେ ଦହିକୁ ମୁଁ ଯେପରି ବରାକୁ ଚିପୁଡ଼ିକି ଏଥିରେ ପକାଉଛି, ଏଥିରେ ଆପଣ ସେଇଭଳି ଭାବରେ ପକାଇବେ। ଚିପୁଡ଼ିକି ପକାଇବେ। ପାଣିରେ ଯେଉଁ ବରା ପକାଇଥିଲି ସେଇ ବରାଟାକୁ ଚିପୁଡ଼ି ଦେବେ ଏବଂ ସେଥିରୁ ପାଣି ବାହାରିଗଲା ପରେ ଏହାକୁ ଦହିରେ ପକାଇ ନେବେ। ଏବଂ ମୁଁ ଏଠାରେ ଭୃଷଙ୍ଗ ପତ୍ର ଟିକେ ଛୁଙ୍କ ଦେଇଛି। ତେଲରେ ଲଙ୍କା, ସୋରିଷ, ଭୃଷଙ୍ଗ ପତ୍ର, ବାସ୍ ଏତିକି ଦେଇ ଛୁଙ୍କ ଦେଇଛି। ବର୍ତ୍ତମାନ ଆମେ ଆଳୁଦମ୍କୁ ଯିବା। ମସଲା ନେଇଯିବା। ଏଠାରୁ ଆଳୁକୁ ମୁଁ ସିଝେଇକି ଖଣ୍ଡ ଖଣ୍ଡ କରି କାଟି ନେଇଯାଇଛି। ବର୍ତ୍ତମାନ ତେଲ ପକାଇଲି। ତେଲ ପକାଇଲା ପରେ ଟିକେ ଜିରା, ତେଜପତ୍ର ଦେଇ ପିଆଜ ପକାଇ ଦେଇଛି। ପିଆଜ ଆମର ଭାଜି ହେଇଗଲା ପରେ ମୁଁ ଏଠାରେ ନେଇଛି ଅଦା, ରସୁଣ, ଲଙ୍କା, ଜିରା, ଗୋଲମରିଚ, ଏହାକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଂ କରି ନେଇଛି। ବର୍ତ୍ତମାନ ଆମର ମସଲାକୁ ଢାଳିଦେବା। ମସଲାରେ ମୁଁ ଏଠାରେ ଧଣିଆ ଗୁଣ୍ଡ 1 ସ୍ପୁନ୍, 1/2 ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ 1/2 ସ୍ପୁନ୍ ଏବଂ ଗୋଟେ ଟମାଟୋ ଦେଇ ମସଲାକୁ ଭଲ ଭାବରେ କଷି ନେଇଛି। ଏହାପରେ ମୁଁ କାଟିକି ରଖିଥିବା ଆଳୁକୁ ଏଠାରେ ପକାଇ ଦେଇଛି। ମୁଁ ଏଠାରେ ମସଲାରୁ ଟିକେ ବ୍ୟାଟର ବାହାର କରିଦେଇଛି ଆମର ଘୁଗୁନି ପାଇଁ। ବର୍ତ୍ତମାନ ଆମର ଆଳୁ ମସଲା ପ୍ରାୟ ହେଇଗଲାଣି। ଏଠାରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇଦେଲା ପରେ ମୁଁ ଏଠାରେ କସୁରୀ ମେଥି ପତ୍ର ଏବଂ ଗରମ ମସଲା ଗୁଣ୍ଡ ଦେଇକି ଦେଲି। ଆମର ପ୍ରାୟ ଆଳୁଦମ୍ ରେଡ଼ି ହେଇଗଲା। ଦେଖନ୍ତୁ ଏଇଭଳି
टेक्सचर रखिए, बेसी पतला करेनि। यापर मु मटर को बतुरे या लुण हलदी दे सिझे देइथिली। सेई मटर को मु कड़ाई रे ट्रांसफर कर देइछि एवं जो मसला आलू पई बनेइथिली सेतरु किछि मसला काढी रखी देइथिली। सेई मसला को मु एथरे देई गोळेई देइछि एवं किछि समय पई एहा को फुटिबा को देइछि। एहा हेई गला परे फुटी गला परे मु एथरे गरम मसला गुंड दे देइछि। देखंतु घुगुनी केते हमर बढ़िया आइछि। टेक्सचर मटर जेमती माने गोटा रही बट हाथ मारले मिले जीवो। बर्तमान आमर प्रस्तुत हो गला। बर्तमान आम सर्व करवा। बर्तमान दही बरा को मु एक दनारे दही बरा नहीं आइछि। एथरे घुगुनी यहाँ पर सर्व कर नहीं परे आलुदम आमर जेपरी आमे खाऊ आमर कटक रे बर्तमान पुदीना चटनी टिके दबा। मुझे ग्राइंडिंग कर रखी देइतिली पुदीना कंचा लंका। एहा परे मु एठारे टिके लंका गुंड देइछि। एपरे आमर दही टिके ता ऊपर दबा। एहा ऊपर आमे पियाज कटा पियाज एवं एठारे मु जीरा गुंड टिके ऊपर पकेइछि एवं एहा परे सेव दे सर्व कर नेइछि। बर्तमान आमर रेडी हो गला कटक स्टाइल दहीबरा। देखो दहीबरा झील खाइला परे देइछि।